ତ ଦର୍ଶକ ବନ୍ଧୁ, ଯାହାକି ଏବେ ଏବେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହାକି ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ବଡ଼ ସୂଚନା ଦେଇଛନ୍ତି, ଯାହାକି ଏହି ଦିନ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସହ ଦ୍ୱିତୀୟ କିସ୍ତି ଟଙ୍କା ବୋଲି ସୂଚନା ଦେଇଛନ୍ତି। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କର ବହୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କିଛି ଲୋକ ପ୍ରଥମ କିସ୍ତି ପାଇଛନ୍ତି ଆଉ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି କେବେ ପାଇବେ ପ୍ରଥମ ସାଙ୍ଗରେ ଦ୍ୱିତୀୟ ଏକା ସାଙ୍ଗରେ, ଏହାର ଡେଟ୍ ମଧ୍ୟ କ୍ଲିୟରାନ୍ସ ହୋଇଯାଇଛି। ତ ଏହାକୁ ନେଇ ଯାହା ବି ଇନଫର୍ମେସନ୍ ଆସିଛି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରଞ୍ଜନା ମନିରାଡ଼ି ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଓ ମହିଳା ଦିବସରେ ଏକକାଳୀନ ଦ୍ୱିତୀୟ କିସ୍ତି ଲୋକଙ୍କୁ ଦିଆଯିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଯାହାକି ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନା ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ପ୍ରଥମ କିସ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ଗୋଟିଏ ମହିଳାକୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି ସୁଭଦ୍ରା କାମ। ଆଉ ମଧ୍ୟ ସେ କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଅନଲାଇନ୍ରେ ଟିକିଏ ସମୟ ଲାଗୁଛି, କିଏ ଆଗ କିଏ ପଛ ପାଇପାରେ, କିନ୍ତୁ ସମସ୍ତେ ନିଶ୍ଚୟ ପାଇବେ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସିଡ଼ିଂ ଆକାଉଣ୍ଟକୁ ଅନ୍ କରି ସଦାବେଳେ ପାଇଁ ରଖନ୍ତୁ, ଯାହାକି କେଉଁଠି ଆପଣଙ୍କର ସିଡ଼ିଂ ଆକ୍ଟିଭ୍ ଅଛି, ଡେବିଟ୍ NPCI ଡେବିଟ୍ ଆକ୍ଟିଭ୍ ଅଛି। ତ ଦୁଇ ଦିନ ଭିତରେ ରିଭ୍ୟୁ କରି କହିଛନ୍ତି ଯାହାକି 92 ଲକ୍ଷ ଲୋକ ଆବେଦନ କରିସାରିଲେଣି, 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇସାରିଛୁ, ଆଉ ସପ୍ତାହେ ମଧ୍ୟରେ 1,00,000 ଆବେଦନ ଆସିଯିବ। EKYC ପାଇଁ ଟିକିଏ ସମୟ ଲାଗୁଛି। ସୁଭଦ୍ରା ପାଇଁ ଯେଉଁ ସ୍ଲାବ୍ ଅଛି 1,00,000 ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ଯାହାକି 1, 2, 3, 4 ସ୍ଲାବ୍ ଅଛି, ତା ସହିତ ଯାହାକି ପର୍ଯ୍ୟାୟକ୍ରମରେ ଆପଣଙ୍କୁ ଦିଆଯିବ, କିଛି ଦିନ ମଧ୍ୟରେ ଫାଇନାଲ୍ ହୋଇଯିବ, ଯାହାକି ସମସ୍ତଙ୍କୁ ଗୋଟିଏ ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଦେଖିକି ଦେଉଛୁ, କରଦାତାଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀକୁ ଟଙ୍କା ପ୍ରଦାନ କରାଯାଉଛି। ଆମେ ଭାବିଥିଲୁ 80% ସଫଳତା ପାଇବୁ, କିନ୍ତୁ ଆମେ ପୁରା 25,11,000 ଦେଇପାରିଲୁ, 1,00,000 ମହିଳାଙ୍କୁ ନିକଟରେ ଖୁବ୍ ଶୀଘ୍ର ପହଞ୍ଚାଇବୁ, ଟିକିଏ ସମୟ ଲାଗୁଛି, ଦୟାକରି ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯାହାକି BJP ସରକାର ଦେଇଥିବା କଥା, ତାଙ୍କ ଅପେକ୍ଷାର ଅନ୍ତ ଘଟିବା ସାଙ୍ଗେ ସାଙ୍ଗେ ସେ ତାଙ୍କର ପ୍ରତିଶ୍ରୁତି ମଧ୍ୟ ପୂରଣ କରିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯାହାକି ଆପଣମାନେ ସବୁ କ୍ଲିୟର ହୋଇଯାଇଥିବେ, ଯାହାକି ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଯାହାକି ପ୍ରଥମ କିସ୍ତି ସାଙ୍ଗକୁ ଦ୍ୱିତୀୟ କିସ୍ତି ମହିଳା ଦିବସରେ ସମସ୍ତେ ପାଇବା ପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ଲାଗିଛି, ଏହି ସୁଭଦ୍ରା ଯୋଜନା ଭିଡ଼ିଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରଞ୍ଜନା ମନିରାଇଡ଼ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେ ସାଙ୍ଗମାନଙ୍କର ମାଆମାନେ ହେଉ କି ଭଉଣୀମାନେ ହେଉ, ଯଦି କି ସୁଭଦ୍ରା ଯୋଜନା ଫର୍ମ ମାରିଛନ୍ତି ଆଉ ଟଙ୍କା ପାଇନାହାନ୍ତି, ସେମାନେ ଜାଣିପାରିବେ ଯାହାକି ଆମ ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁସାରେ 8 ତାରିଖରେ ଆମକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ, ସେ ସିଓର ହୋଇଯାଏ। ଭିଡ଼ିଓଟାକୁ ବହୁମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆଶା କରୁଛି ସୁଭଦ୍ରା ଯୋଜନାକୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫିଲ୍ଫିଲ୍ ହୋଇଥିବ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର୍, ବାଏ ବାଏ, ଜୟ ଜଗନ୍ନାଥ।